ଦେଖନ୍ତୁ ସାଙ୍ଗମାନେ ଫାର୍ଷ୍ଟ ଆରମ୍ଭ ହେଲା ଆସୁ 10ଟାରୁ ସେ ଆଇରନ୍ କରୁଛି ଫାର୍ମ ଯିବ ଆସ ସେ ହାଇ କହିଦିଏ ହାଏ ପଙ୍କଜ ଭାଇ ତୁ ଆଇଥିଲୁ କଣ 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 ତୋ ଚ୍ୟାନେଲ ନା ଆଚ୍ଛା ପଙ୍କଜ ଏଇ ଓଏଟା ତୁ ଆଇଥିଲୁ କଣ ପବ୍ଜି ଖେଳିବି ତୁ ସିଏମ୍ଏ ପାଠ ପଢୁଛୁ ତୁ ପବ୍ଜି ଖେଳୁଛୁ ଇଏ କଣ ଇଏ ଆମର ନୂଆ ବନ୍ଧୁ ଆସୁଛନ୍ତି ଇଏ ଆମର ପବିତ୍ର ଭଲ ଅଛି ପବିତ୍ର କାଲି ରୋଷେଇ କରିଥିଲି ତାକୁ ଗରମ କରିଦେ ଖାଇଦେବ ପବିତ୍ର କରୁଛି ମ୍ୟାଗି ଆସିଛି କେତେ ଟଙ୍କା ମ୍ୟାଗି ଆସିଛି ଷାଠିଏ ଟଙ୍କା ମ୍ୟାଗି ପୁରା ରେଡି ଇଏ ହେଲା ଆମ ସୁଧାଶ୍ରୀ ପଙ୍କ ସେତିକି ଖେଳେ ଇଏ କଣ ଇଏ କଣ ପଙ୍କ ଆଉ ପାଣି ଦିଆ ହବ କି ମ୍ୟାଗି ଅନ୍ ଦି ୱେ ଏଇ ଏକା କଥା ଖାଇକି ପେଟ ପୁରିଲେ ଗଲା ଆରେ ଶୁଣ ଖାଇକିରି ପେଟ ପୁରିଲେ ଗଲା ସେ ମ୍ୟାଗି ଖା ଇପି ଖା ଯାହା ଖାଉଛୁ ଖା ଦେଖ ମତେ ଏକାଟା ଛାଡ଼ିଦେଇ ସେଠି ଯାଇ କମେଡି ଦେଖୁଛନ୍ତି ସେଇ ଯାଇକି କମେଡି ଦେଖୁଛନ୍ତି ମତେ ଏକାଟିଆ ଛାଡ଼ିଦେ ମୁଁ ମୋର ଏକାଟିଆ କରୁଛି ଏଠି ଦେଖନ୍ତୁ କମେଡି ଦେଖା ଚାଲିଛି ଏପଟେ କମେଡି ଚାଲିଛି ମ୍ୟାଗି ଖାଇବା ହବ କମେଡି ବି ଦେଖିବା ହବ ଟାଟା ଟାଟା।